କାରଣ କଣ ଏବେ ସେ ତ ସେ ଯୋଉ ଝିଅମାନଙ୍କର କେସ୍ରେ ଯୋଉ ପଡିଲା ମୋ ଝିଅ ଗୋଟେ ଥର ମାନେ ଫିନାଇଲ୍ ପିଇକିରି ସୁଇସାଇଡ୍ କରିବାକୁ ଆତ୍ମହତ୍ୟା କଲା, ଏ ମେଡିକାଲରୁ ସେ ମେଡିକାଲରୁ ଆମେ ଦୌଡ଼ିଲୁ, ମୋ ଝିଅକୁ ଭଗବାନଙ୍କ ପାଖରୁ ବଞ୍ଚେଇକି ଧରିକିରି ଘରକୁ ଆସିଲୁ, ଏମିତି ମୋ ଘରେ ଝିଅ ଅଛି। ତାପରେ ସେ ତାର କଣ କରିଛି ନା ତା ମାଆର ଶ୍ରାଦ୍ଧ କରିବ ବୋଲି ତା ବାବାଜୀ ଭାଇ ଯେମିତି ଡାକି ଦେଇଛି ସେ ତାକୁ ନେଇକିରି ପଳେଇ ଯାଇଛି, ମାନେ ମୋ ଝିଅକୁ ନେଇ ମୋ ଝିଅ ଅଛି। ସେ ତା ବାବାଜୀ ଭାଇ ଡାକିଲା କହିଲା କି ଗାଁରେ ଏକା ଶ୍ରାଦ୍ଧ ହବ ବୋଲି ସେ ତାକୁ ମଣ୍ଟୁ ସାଗର ପଳେଇଗଲା। ତାପରେ ତ ତାକୁ ଟର୍ଚର କରିଲା, ଏପଟ ସେପଟ କଥା କଲା, କାଲି ତାର ସାର୍ଟିଫିକେଟ ବନେଇବା ପାଇଁ ସେ ତାର କ୍ୱାର୍ଟର ଆପ୍ଲାଏ କରିବା ପାଇଁ ସାର୍ଟିଫିକେଟ କରିବା ପାଇଁ କହିଲା, କହିଲା ଯଦି ସୁନା ଯଦି ଘରୁ ନ ଆଣିବୁ ମୁଁ ତାହେଲେ ସାର୍ଟିଫିକେଟ କରିବି ନାହିଁ, ଏଇ କଥା ମତେ କହିଲା। ମୁଁ କହିଲା ମୋ ଝିଅ ଆସିକିରି ମଣ୍ଟୁ ବାହାରି ଥିଲା, ମୋ ଝିଅ ଆସିକିରି ସୁନା ସବୁ ତାକୁ ଦେଇଦେଲି। ମୁଁ କହିଲି ହଁ ମା ନେଇଯା, ସୁନା ତାକୁ ନେଇକି ତାର ଇଏ କରିକି ଗଲା, ଯାଇକିରି ତ ଇଏ କରିଛି ଆଉ। ଆମେ ଜାଣିନଥିଲୁ ସେ ମାନେ ସେକେଣ୍ଡ ମ୍ୟାରେଜ କରିକିରି ଏମିତି 6 ଲକ୍ଷ ଟଙ୍କା ଧାର ବାକି ହେଇଛି ବୋଲି ଆମେ ଜାଣିନଥିଲୁ। ଯେତେବେଳେ ଆମ ଝିଅ ପେପର ଧରିକି ଆସିଲା ରି ଆମ ତିନି ଦିନ ଦେଖିକିରି ସେ ପେପର ଦେଖିକିରି ଆମେ ମାନେ ଦେଖିଲୁ ଏ କଣ ଝିଅ କାନ୍ଦିଛୁ ନା ମମି ଏମିତି ଘଟଣା ବୋଲି ଦେଖ ଏଇଗୁଡ଼ା ସବୁ ଗୁଡା ଏମିତି କହିକିରି ଆମେ କହିଲି। ସେଥିପାଇଁ ମଣ୍ଟୁ କହୁଥିଲା କି 15 ଲକ୍ଷ ଟଙ୍କା ବାକି ହେଇଛି, ଆଉ ତାହେଲେ ସେଥିପାଇଁ ସୁନା ଜିନିଷ ପତ୍ର ମାଗୁଥିଲା କି କଣ, ଏଇ କଥା ଆମେ ଭାବିଲୁ। ମୁଁ କହିଲି ହଉ ତୋ ସୁନା ଜିନିଷ ନେ ତୁ ଯାହା କରୁଛୁ କରେ। ବାବାଜୀ ଭାଇକି କାଲି ଡାକିଥିଲା ସୁନା ଟଙ୍କା ପ୍ଲସ୍ ଗାଡ଼ି ନବୁ ବୋଲି ଡାକିଥିଲା। ମୋ ଝିଅ କାଲି କହିଲା କି ମତେ ଟିକେ ନଉନ ପୁରୀ, କହିଲାକୁ ମୋ ଝିଅକୁ ମନା କରିଥିଲା। ସେ ପୁରୀ ନ ଯାଇକିରି ତା ବାବାଜୀ କହିଲେ ନା ତୁ ଏବେ ଯିବୁନୁ, ତୋ ପରିବାର ସାଙ୍ଗରେ ତୁ ଯା ବୋଲି କହିଲା ମୋ ଝିଅ କହିଲେ ତୋ ପରିବାର ତୁ ସାଙ୍ଗରେ ତୁ ଯା, ମୋ ଭାଇକି ନେଇକି ମୁଁ ଯାଉଛି। 4 ମାସ ସେଇ କଥା ତ ମୁଁ ତ ସେଇଆ ଭାବୁଛି 5 ବର୍ଷ ତା ସାଙ୍ଗରେ 5 ବର୍ଷର ସମ୍ପର୍କଟାକୁ ସିଏ ମାନେ ଲିଭେଇ ପାରୁନି ମୋ ଝିଅ, କାଳେ କଣ ଅସୁବିଧା ସୁବିଧା ହେଇଯିବ ବୋଲି ମାନେ ମଣ୍ଟୁ ସବୁବେଳେ ସମ୍ମାନ ଉପରେ ରହୁ ବୋଲି ମୋ ଝିଅ ସେଇଟା ଚାହୁଁଥିଲା। ହଁ ଅଫିସ ନା ଏବେ ତ ଛୁଟି ନେଇଥିଲା 8-10 ଦିନ ଖଣ୍ଡେ ଛୁଟି ନେଇଥିଲା ଯେହେତୁ ମଣ୍ଟୁ ଆସୁଛି ଆମେ ଟିକେ ବସିକିରି କଥାବାର୍ତ୍ତା ହବୁ ବୋଲି ଭଲ ମନ୍ଦ କେତେ ଏଇ କଥା। ଫାଶୀ ଆମେ ଯାହା ମୋ ଝିଅ କଣ ଆଉ ଫେରିପାରିବ କି ଆଜ୍ଞା, ମୋ ଝିଅ ତ ଯାହା ଗଲା ମୋ ଝିଅ ଆଉ କଣ ଫେରି ଆସିବ ନା କଣ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।